ନମସ୍କାର ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଯେଉଁ ଫ୍ରିରେ ଆପଣଙ୍କୁ ବ୍ୟାକଅପ୍ଟି ଦେଇଥିଲି ସେଇଟା ମାଆ ମେଲୋଡ଼ିରେ ହିଁ ହାଇଲାଇଟ୍ କରୁଛି। ଆଉ ଦୁବ୍ଲେ ଦା ଆମର ଏବେ ପ୍ଲେ କରୁଛନ୍ତି 30ରେ, ଆସନ୍ତୁ ଆମେ ଦେଖିନେବା କ'ଣ କ'ଣ ଏଥିରେ ହାଇଲାଇଟ୍ ଟୋନ୍ ଅଛି, ଆସନ୍ତୁ ଦେଖିବା କେମିତି ଲାଗୁଛି। ସବୁ ଏକ୍ସପିଏସ୍ ଷ୍ଟାଣ୍ଡର ଯେନ୍ ବ୍ୟାକଅପ୍ ବଜାଉଥିଲି ମୁଁ ସବୁ ସେ ବ୍ୟାକଅପ୍ ଅଛି। ସେମ୍ ଜିନିଷ ଅଛି। ଆପଣ ମୋର ଯେନ୍ ଲିଡ଼୍, ଆପଣ ମାନେ ଯେନ୍ ଲିଡ଼୍ କେ ଭଲ ପାଇସନ୍ ସେ ଲିଡ଼୍ ବି ଅଛି। Thank you।